ବାର ତ ବାର, ସିଏ ପୁଣି ରବିବାର। ସମସ୍ତଙ୍କର ଅଛି ଛୁଟି, ଆମକୁ କେହି ଦଉନାହାନ୍ତି ଛୁଟି। ଲାଗିଲି ମୋର ସକାଳ ଡ୍ୟୁଟି। ତ ଝଡ଼ାଝଡ଼ି ସାରିଲି, ତାପରେ ଗଲି ଘର ଓଳାଓଳି, ତାପରେ କେତେ ସଫାସୁଫି ଥିଲା। ତାପରେ ଚା ଟିକେ ପିଇକି ବସିଲି, ଗଲି ଗାଧେଇବା ପାଇଁ। ମୁଣ୍ଡ ଧୁଆ ଧୁଇ କରିକି ଆସିଲି ଭାରି। ତାପରେ ମୁଣ୍ଡ ପୋଛି ପୋଛିକି ଭାବିଲି, କ'ଣ କରିବି ରୋଷେଇ? ସ୍ୱାମୀ କହିଲେ, ଆଣୁଛି ମାଛ କି ଚିକେନ। ମୁଁ କହିଲି, ନାଇଁ, ହେଇପାରିବନି, ଆଣ ଭାରି ଅଣ୍ଡା, ଅଣ୍ଡା ଝୋଳ କରିଦେବା ଆଉ ଶିମ୍ବ ମଞ୍ଜି, ଆଳୁ, ସୋରିଷ ଦେଇକି ମୁଁ ଭାଜିଦେବି। ତ ମୋର ରୋଷେଇ ଘରକୁ ପଳେଇଲି। ରୋଷେଇ ଘର ଷ୍ଟାର୍ଟ ହେଇଗଲା ମୋର ରୋଷେଇ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ମୁଁ କରିକି ଥୋଇଦେଲି। ତାପରେ ଟାଇମ୍ ଆସିକି ହେଇଗଲା 12ଟା। ତା ଭିତରେ ଟିଫିନ୍ ଫିଫିନ୍ ସରିଯାଇଥିଲା। ସ୍ୱାମୀଙ୍କୁ ଖାଇବାକୁ ଦେଲି। ସ୍ୱାମୀ ତା ସହିତ ମାଗିଲେ ଆଚାର ଟିକେ। ଦିଟା ଲଙ୍କା ଦେଇ ଦେଇଥିଲି। ସ୍ୱାମୀ କହିଲେ, "ଦିଟା ଲଙ୍କା? ଲଙ୍କା ଦର ଜାଣିଛୁ? ଗୋଟିଏ ଲଙ୍କାକୁ ହାତରେ ଧରିଲେ।" ଆଉ କହିଲେ, "ମୁଁ ୟାକୁ ଦେଖି ଦେଖି ଖାଇଦେବି।" ତାଙ୍କ ସହିତ ପୁଅ ବି ଖାଇଦେଲା। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।